ଢେଙ୍କାନାଳ ବେଲେଟକିରି ସେଲ୍ଟର ହୋମ୍ ଅସଦାଚରଣ ଘଟଣା ପରେ ତିନୋଟି ମାମଲାକୁ ଭିତ୍ତି କରି ଢେଙ୍କାନାଳ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିବା ପରେ ପୋସ୍କୋ ଆଇନ ବଳରେ ସେଲ୍ଟର ହୋମ୍ର ଅଧ୍ୟକ୍ଷ ଫାଇଜ୍ ରେହମାନଙ୍କୁ 4 ଓ 5 ତାରିଖ ପର୍ଯ୍ୟନ୍ତ 2 ଦିନ ରିମାଣ୍ଡରେ ଆଣିଥିଲା ଢେଙ୍କାନାଳ ପୋଲିସ। ଯେହେତୁ ପ୍ରାୟ ସମସ୍ତ ରାଜ୍ୟ ଓ ଜିଲ୍ଲାମାନଙ୍କୁ ରେହମାନ ବିଚାର ଲମ୍ବିଛି, ସେଥିପାଇଁ ଆଉ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଆଉ 2 ଦିନ ପାଇଁ ଅର୍ଥାତ୍ 6 ଓ 7 ତାରିଖ ରିମାଣ୍ଡରେ ନେଇଛି। ନେଇଥିବା 2 ଦିନରେ ପୋଲିସକୁ ବହୁ ତଥ୍ୟ ମିଳିଛି, ଯେପରିକି ଫରେନ୍ ମୁଦ୍ରାକୁ ଇଣ୍ଡିଆନ୍ ମୁଦ୍ରାରେ ପରିଣତ କରି ରାଜ୍ୟର 25ରୁ ଉର୍ଦ୍ଧ୍ୱ ସେଲ୍ଟର ହୋମ୍ ଚଳାଇବା ସହିତ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଉଥିଲା ରେହମାନ। ଇଟ୍ ଇଜ୍ ଆଉଟ୍ ଅଫ୍ ଯେ ଯେପରୁ ଆଗରୁ ବି ଆମେ ଡିସ୍କସନ୍ରେ ଆମେ କହିଥିଲୁ, ସେଇଟା ଗୋଟେ ହଷ୍ଟେଲ ମାନେ ଗୋଟେ ରେସିଡ଼େନ୍ସିଆଲ ସେଟଅପ୍ରେ ପିଲାମାନଙ୍କୁ ରଖିଛନ୍ତି। ଗୋଟେ ଅନ୍ୟ ଜିଲ୍ଲାର କେସ୍ ବି ସେମାନଙ୍କର ସେମିତି ଚାଲିଛି, ସୋ ଆଇ ଏମ୍ ଫଲୋଇଙ୍ଗ ଇଟ୍ ଅପ୍। ସୋ ସେମାନଙ୍କୁ ଇନ୍ଭେଷ୍ଟିଗେସନ୍ରେ ପୋଲିସ ଏସ୍ପି ଆଣ୍ଡ ଅଦର ଯେଉଁମାନଙ୍କର ଇନ୍ଭେଷ୍ଟିଗେସନ୍ରେ ଯେମିତି ବାହାରୁଛି କଥା, ଦ୍ୟାଟ୍ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ଆମର ତ ଇଟ୍ ୱାଜ୍ ନେଭର୍ ଅଣ୍ଡର ଜେଜେ ଆକ୍ଟ ପର୍ଭ୍ୟୁ। ସୋ ସେମାନଙ୍କୁ ଗୋଟେ ହଷ୍ଟେଲ ଭଳିଆ ଚଲାଇବାର କଥାରେ ଏମିତି ରହିଗଲା। ସୋ ୱି ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ଇଟ୍ ଇଜ୍ ଏନିୱେଜ୍ କ୍ଲୋଜ୍, ସୋ ୱି ୱିଲ୍ ଏନ୍ସ୍ୟୋର୍ ଦ୍ୟାଟ୍ ଇଟ୍ ୱିଲ୍ କଣ୍ଟିନ୍ୟୁ ଲାଇକ୍ ଦ୍ୟାଟ୍, ଆଣ୍ଡ ୱାନ୍ସ ଇନ୍ଭେଷ୍ଟିଗେସନ୍ ସରିଲା ପରେ ଯେତିକି ଆମର ବାହାରିବ ଇସ୍ୟୁଜ୍, ଆକର୍ଡିଂଲି ଦେ ୱିଲ୍ ବି ଟେକିଂ ଇଟ୍ସ ଓନ୍ କୋର୍ସ। ଆମର ପ୍ରାୟୋରିଟି ୱାଜ୍ ଅଲୱେଜ୍ ଦ ସେମ୍, ଆଗରୁ ବି ଆମର ପ୍ରାୟୋରିଟି ଗୋଟେ ହେଇଥିଲା, ଏବେ ବି ସେଇଟା ହିଁ ଗୋଟେ ପ୍ରାୟୋରିଟି କି ପିଲାମାନଙ୍କୁ ଆମେ କେମିତି ତାଙ୍କର ଫ୍ୟୁଚର୍ କିମ୍ବା ଏଜୁକେସନ୍କୁ ଭବିଷ୍ୟତକୁ କେମିତି ଆମେ ବ୍ରେକ୍ ନା କରୁ, ସେଇ ହିସାବରେ ହିଁ ଆମର ପ୍ରୋସେସ୍ ଚାଲିଛି। ଆଣ୍ଡ ଯେତିକି ମୋର ଫିଡ଼ବ୍ୟାକ୍ ଅଛି, ପିଲାମାନେ ବି ଚାହୁଁଛନ୍ତି ଫେରିଯିବା ପାଇଁ, ସେମାନଙ୍କର ନିଜର ଘର ପାଖରେ ସ୍କୁଲରେ ରହିବା ପାଇଁ ସେ ଚାହୁଁଛନ୍ତି, ତ ସେଇ ଆକର୍ଡିଂଲି ଆମେ ଷ୍ଟେପ୍ସ ନେଉଛୁ ଆଣ୍ଡ ଇଟ୍ ୱିଲ୍ ବି କମ୍ପ୍ଲିଟ୍।